ଦେଖିପାରୁଥିବେ କାଣା ଖୋଉଛେ ଯେ ମୁଇଁ ତା ଲାଗି ଖୁସ୍ ବି ଅଛେ ଆଉ ଦୁଃଖୀ ବି କାହିଁକି କହିଲେ ଆଜି ମୁଇଁ ତାକେ ଛାଡ଼ିଦେବି ଆଉ ଉଡ଼ି ଟିକେ ଟିକେ ଶିଖିଗଲାନ ତାପରେ ଏ ରୁମ୍ନୁ ଆର ରୁମ୍କେ ଉଡ଼ି ପକଉଛେ ବୋଲେ ମୁଇଁ ତାକେ ଛାଡ଼ିଦେବି ବୋଲେ ମୁଇଁ ଖୁସ୍ ଅଛେ ଯେ ତାପରେ ତାର ଘର ଯିବା କହିକିରି ଉଡ଼ି ପାର୍ବା କହିକିରି ଆଉ ଦୁଃଖ ବି ଲାଗୁଛେ କାହିଁକି କହିଲେ ଏତ୍କି ଦିନ ରହିଲାନ ବୋଲେ ପୁରା ବହୁତ ଇଏ ହେଇଗଲାନ ମନେ ଫେର୍ ଚିନ୍ତା ବି ଲାଗୁଛେ ଯେ ଘର ବନେଇ ପାର୍ବା କି ନେଇ ପାରେ ଏତ୍କି ଦିନ ଘରେ ଥିଲା ବୋଲେ ଲୋକ ଦେଖିଲେ ତାକୁ ନେଇକି ତ ଉଡ଼ିକିରି ନେଇ ପଳେଇଯିବା ହେଲେ ମାରିକିରି ଖାଇଦେବେ ଆସିକି ଯଦି ପଳେଇ ଆଇଲା ହେଲେ ତାର ଭିଡ଼ିଓ ଦେଖିକି ଭଲ ଲାଗ୍ସି ତାର ଭିଡ଼ିଓ ମାନେ ଆସି ତାକେ ଦେଖାସି ବୋଲେ ଖୁସି ହେଇସି ଆଉ ଥର ଥର ମୋବାଇଲ ନିକେ ଉଡ଼ି ଉଡ଼ି ଆସି ଆଉ ଆଦି କ୍ୟାମେରା କେମି ଅନ୍ କରିବି ଆସି ନିଜେ ଉପରେ ଅଛି ସ୍କ୍ରିନ୍ ଉପରେ ଅଛି କ୍ୟାମେରା ମେସେଜ ହେଲା ତ ଉପରେ ଆସି ବୋଲେ କ୍ୟାମେରା କେ ଅନ୍ କରିବି ଆସି ନିଲେ ମେସେଜ କେଲେ ଅନ୍ କରିବି କହ ଯେତେ ଲୋକ ଉଡ଼ିକି ଅନ୍ କରିବି ଆସି ତାପରେ ତାର ଭିଡ଼ିଓ ଦେଖିକି ତାକେ ଭଲ ଲାଗ୍ସି ଜଙ୍ଗଲେ କା ମୋବାଇଲ କେନୁ ପାଇବୁ ଯେ ଏନ୍ତା ଦେଖବୁ ଦେଖୁଛି ତାର ତାର ଭିଡ଼ିଓ ତାର ଫଟୋ ମାରୁଛି ମୋବାଇଲ ଦେଖୁଛି ମୁଁ ବହୁତ ଇମୋସନାଲ ଲେଖିଲି ଏଇଟା ଲାଗି ବୋଲି ମୋର ପାଉଁଜିକୁ ପହିଲା ଖୁପା ଆସେନୁ ଧୀରେ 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 କିରି ଆଗରେ ଧୀରେ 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 କିରି ମୋବାଇଲ ବାସ୍କି ପଲେଇ ଆବ ଆସେନୁ ଛୋଟ ଛୁଆମାନେ ଯେନ୍ତା ଟିକେ ଆସନ୍ ଆଉ ନା ଟିକେ ଛିଁ ଦେଖିବେ କିଏ ଯଦି ବୋଇଥିବା ହେଲେ ବଡ଼ ଲୋକ ଗୋଟେ କିଏ ଯଦି ବୋଇଥିବା ହେଲେ କେନ୍ତା ଟିକେ ଛିଁ ଦେଖନ୍ କି ତେଣୁ ଟିକେ ଟିକେ ଲେଟେ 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 ହେଇକିରି ଯେନ୍ତା ପାସ୍କି ପଲେଇ ଆସନ୍ ସେ ମୋବାଇଲ କ୍ୟାବରେ ପାସ୍ ଏନ୍ତା ଇଏ ବିରେ ଧୀରେ ଧୀରେ କିରି ଆଇବା ମୋର ପାଉଁଜିକି ପହିଲା କୁପି ଦେଖ୍ବା ସେନୁ ସେ ଛୁମୁର ଛୁମୁର ବାସି ଟାକେ କୁପି ଦେଖ୍ବା ତେଣୁ ଧୀରେ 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 କିରି ଆଗକେ ପଲେଇ ଆଇବା ଆଉ ସେନୁ ମୋବାଇଲ ନେଇକି ପୁରା ହାଜର ପଲାଲେ ଟିକେ ଖୁଜିବି ଯେନ୍ତା କହିଲେ ସେ ଖୋଜୁନି ଖୋଜୁ ସେ ବି ଖୋଜିବା ତାପରେ ଆଉ କହିପାରିବା କେଁ ତାପରେ ତ ବେଜୁବାରେ ତାପରେ କହିନି ପାରେ ଜଲ୍ଦି ଯିବା ହେଲେ ଜଲ୍ଦି ମିଶିବା ଆମର ସାଙ୍ଗେ ଆଉ ଯଦି ରହିକି ଯିବା ହେଲେ ତାପରେ ଆଉ ଟିକେ ବଡ଼ ହେବା ଆଉ ଯିବା ହେଲେ କିନି ସେନେ ଆଡ଼ଜଷ୍ଟ କରିନି ପାରେ ତାର ବାତାବରଣ ଥି ବାହାରେ ରହିକିରି ବୋଲେ ଏଖାନକା ଯିବା ହେଲେ ଗୋଟେ ପ୍ରକାର ଠିକ୍ ହେବା ତାର ଯେନେ ଘରେ ସେନେ ରହିବାର କଥା ବୋଲେ ଆଜି ଯିବା ଆମର ପକ୍ଷୀକେ ଛାଡ଼ି ଦେମା ମୋର ମନ ନିକାବାର ହେଲେ ଭି ପକ୍ଷୀକେ ଛାଡ଼ିକେ